ନମସ୍କାର, ଜୟ ଜଗନ୍ନାଥ। Welcome to Jyoti's Happy World. ଯେହେତୁ ହୋଲି ଆସିଯାଇଛି, ସେଥିପାଇଁ ଆମର ଜଣେ ଫ୍ରେଣ୍ଡ ତାଙ୍କ ଘରେ ହୋଲିର ପାର୍ଟି ରଖିଥିଲେ। ଆମେମାନେ ତ ଫୌଜି ୱାଇଫ୍ସ, ତ ଫୌଜି ୱାଇଫ୍ସ ମାନେ କେମିତି ହୋଲି ସେଲିବ୍ରେସନ କରୁ, ଆପଣମାନେ ଦେଖନ୍ତୁ। ସେଠି କୀର୍ତ୍ତନ ପାଇଁ ଟିକେ ପ୍ରିପେୟାର ଚାଲିଥିଲା। ତାପରେ ସମସ୍ତେ ସମସ୍ତଙ୍କୁ କଲର ଟିକେ ଲଗେଇ ଦେଇଥିଲେ, ମାନେ ଫଗୁ। ତ ସେଇଟା ଲଗେଇକି ଆମେ ତାପରେ ଆରମ୍ଭ କରିଥିଲୁ ଆମର ପାର୍ଟି। ତ ପାର୍ଟିରେ କ'ଣ ହବ, ତ ଯେହେତୁ ଏଠି ଟିକେ ସବୁବେଳେ କୀର୍ତ୍ତନ ଟିକେ ଚାଲେ, ତ ସେ ତାଙ୍କ ମୃଦଙ୍ଗଟା ନେଇ ଆସିଥିଲେ ଜଣେ। ତ ସମସ୍ତେ ଟିକେ ମୃଦଙ୍ଗ ବଜେଇକି ଟିକେ ମଜାମସ୍ତି କରୁଥିଲେ। ଆଉ ଯିଏ ଯାହା ପାର୍ଟିରେ ନିଜ ନିଜ ଫୋନରେ ରେକର୍ଡିଂ ଆରମ୍ଭ କରିଥିଲେ। ରେକର୍ଡିଂ ନ କଲେ ତ ହବନି ନା, ସେଇଟା ଆମର ତ ପ୍ରଥମ କାମ। ତାପରେ ଟିକେ ମସ୍ତି ପରେ ଆରମ୍ଭ ହେଇଯାଇଥିଲା ଖାଇବା ପିଇବା। ତ ସେ ଦହିବରା କରିଥିଲେ। ଯେମିତି ଓଡ଼ିଶାରେ ଦହିବରା ଆଳୁଦମ, ଏଠି ସେମିତି ବିଲକୁଲ ବି ନୁହେଁ। ଦହିବରା ବାସ୍ ପକେଇକି ଦହି ବରା ଭଳିଆ କରିଦେଇ ଦହିରେ ପକେଇ ଦିଅନ୍ତି ଆଉ ଚଟଣି କରିଦେଇକି ବାସ୍ ହେଇଗଲା ତାଙ୍କର ଦହି ବଲ୍ଲେ। ହେଲେ ଆମେ କ'ଣ କରିବୁ? ଏ ଜଣେ ଓଡ଼ିଆ ଭାଉଜ ଥିଲେ, ତ ଆମେ ଜଣ ଟିକେ ମସ୍ତି କରୁଥିଲୁ। ସମସ୍ତଙ୍କ ପାଇଁ ଟିକେ ରେଡ଼ି କରିଦେଇଥିଲୁ, ନିଅ ଖାଇଦେ। ଆଉ ଏଠି ଗୁଜିଆଟା ହୋଲିରେ ମେନ୍। ତ ସେମାନେ ଗୁଜିଆ ବି ମଗେଇଥିଲେ। ମିଠାରେ ଗୁଜିଆ ଆଉ ସୋନପାମ୍ପୁଡ଼ି ଥିଲା। ଆଉ ଆମେମାନେ ଦହିବରା, ଆମେମାନେ କିଛି ଜଣ ସର୍ଭ କରୁଥିଲୁ ଆଉ କିଛି ଜଣ ନାଚରେ ମଜାମସ୍ତି ଥିଲେ। ଯେହେତୁ ପିଲା ଛୁଆ ଛାଡ଼ି ଟିକେ ଆରାମ କରିଥିଲୁ, ସେଥିପାଇଁ ଟିକେ ନିଜ ଦୁନିଆରେ ହଜି ଯାଇଥିଲୁ। ଆଉ ମୁଁ ମୋର ଟୁଇଁ ମୁଇଁକୁ ଛାଡ଼ି ଦେଇକି ତ ଯାଇଥିଲି, ସେଥିପାଇଁ ମୁଁ ବି ଟିକେ ମଜା କରୁଥିଲି। ସମସ୍ତେ ନାଚୁଥିଲେ ଆଉ ମୁଁ ସେମାନଙ୍କର ଭିଡ଼ିଓ ବନାଉଥିଲି। ଦେଖିପାରୁଥିବେ କିନ୍ତୁ ଜବରଦସ୍ତି ଜଣକୁ ତଳେ ପକା ହେଇକି ପୁରା ଡ୍ୟାନ୍ସ କରାହେଉଛି କି ଯେ ଆଜି ଆମେ ପୁରା ମସ୍ତ ଡ୍ୟାନ୍ସ କରିବା, ଟେନସନ୍ ଫ୍ରି, ଘରର ଟେନସନ୍ ନାହିଁ, ତ ଚାଲ ପାର୍ଟିକୁ ପୁରା ଭଲରେ ଏନ୍ଜୟ କରିବା। ତ ସେ ସମସ୍ତଙ୍କୁ ଡାକିକି ଧୀରେ ଧୀରେ ତାଙ୍କର ମାନେ ସମସ୍ତଙ୍କୁ କହୁଥିଲେ, ଚାଲ ଡ୍ୟାନ୍ସ କର। ତ ସମସ୍ତେ ପୁରା ଧୁନରେ, ନିଜ ଧୁନରେ ପୁରା ନାଚି ଚାଲିଥିଲେ। ଗୀତ ପରେ ଗୀତ ବାଜୁଥିଲା, କେହି ବି ଥକୁନଥିଲେ। ଏଠି ଜଣେ ଥକିକି ବସି ଯାଇଥିଲେ, ତଥାପି ତାଙ୍କୁ ମନା କରୁଥିଲେ। ସେ ବି ଡାକୁଥିଲେ, ଆସ ଆସ, ବସିଯାଅ। ସେ ବସି ବସି ବି ତାଙ୍କୁ ଲୋକମାନେ କହିଲେ, ଚାଲ ଚାଲ, ସମସ୍ତେ ଡ୍ୟାନ୍ସ କର। ତଥାପି ତାଙ୍କୁ ଜବରଦସ୍ତି ସମସ୍ତେ ଡ୍ୟାନ୍ସ କରାଉଥିଲେ। ହେଲେ ସମସ୍ତେ ବହୁତ, ମୁଁ ବି ଆଉ ରହିପାରିଲିନି। ତ ମୁଁ ଭାବିଲି ମୁଁ ବି ଟିକେ ମଜାମସ୍ତି କରିଦିଏ। ତ ଆମେ ସବୁ ହିନ୍ଦୀ ସଙ୍ଗରେ ହିଁ ଡ୍ୟାନ୍ସ କରୁଥିଲୁ। ଏଇଠି ଯେହେତୁ ସମସ୍ତେ ନନ୍ ଓଡ଼ିଆ, ତ ପ୍ରାୟତଃ ହିନ୍ଦୀ ହିଁ ଚାଲେ। ହେଲେ ଆମେ ଯେତେ ଯାହା ବି ହେଲେ ଓଡ଼ିଶାର ହୋଲିକୁ ସବୁବେଳେ ମିସ୍ କରିଥାଉ। ଆଉ ଏଠି ଯେହେତୁ ଆମେ କେରଳାରେ ରହୁ, ତ ଏଠି ବାହାରେ ପ୍ରାୟତଃ ଏତେ ହୋଲି ସେଲିବ୍ରେଟ୍ ହୁଏନି। ଏଠି ଆକ୍ଚୁଆଲି ବହୁତ ବଡ଼ ପର୍ବ ହେଉଛି ପୋଙ୍ଗଲା। ତ ସେଥିପାଇଁ ସେ ଆମେମାନେ ଏମିତି ଘରେ ଘରେ ପାର୍ଟି କରିକି ଏଠି ସେଇଟା ଆମ କ୍ୟାମ୍ପସରେ ସେଲିବ୍ରେଟ୍ କରେ। ଯେହେତୁ ସେ ବାହାରେ ରୁହନ୍ତି, ଆମେ କ୍ୟାମ୍ପସ ବାହାରେ ଯାଇକି ହୋଲିର ଗୋଟେ ଦିନ ପୂର୍ବରୁ ସେଲିବ୍ରେଟ୍ କରିଥିଲୁ। ଆକ୍ଚୁଆଲି ବହୁତ ମଜା ଆସୁଥିଲା। ମୋ ମତରେ କେବେ କେବେ ଏମିତି ନିଜର ବୁଷ୍ଟଅପ୍ ପାଇଁ କିଛି କିଛି ଲେଡ଼ିଜ୍ ଗେଟ୍ ଟୁଗେଦର ହବା ଦରକାର। ସବୁବେଳେ ସେଇ ପିଲା ସମ୍ଭାଳିବା, ହଜବେଣ୍ଡ କଥା ବୁଝିବା, ଘର ସମ୍ଭାଳିବା, ତ ତା ସହିତ ନିଜ ନିଜର ଟିକେ ଚିୟର ଅପ୍ ପାଇଁ ବି ଏଇଟା କରିବା ଦରକାର। ଆପଣମାନେ ଏମିତି କରନ୍ତି କି ନାହିଁ, ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟରେ ଜଣାଇବେ। ବଟ୍ ଆମେମାନେ ତ ଏଭ୍ରି ମନ୍ଥ ଏମିତି କିଛି କିଛି ଛୋଟ ମୋଟ ପାର୍ଟି କରୁଥାଉ। ତା ମାନେ ନୁହଁ ଯେ ଆମେମାନେ ସବୁବେଳେ ହିଁ ପାର୍ଟି କରୁ, ତା ମାନେ ନୁହେଁ ସେଇଆ। କିନ୍ତୁ ଆମେ କିଛି ବି ଛୋଟ ମୋଟ ଫେଷ୍ଟିଭାଲ ଆମେମାନେ ସେଲିବ୍ରେଟ୍ କରୁ। କାହା କାହା ଘରେ ସମସ୍ତେ ନିଜ ନିଜ ଘରକୁ ଡାକିକି କିଛି ବି ଯିଏ ଯେତିକି ବନେଇ ପାରିଲା, ସେ ସବୁ ବନେଇକି ଆମେ ଇଏ କରୁ। ତ ଆମେ ବହୁତ ଡ୍ୟାନ୍ସ କରୁଥିଲୁ, ବହୁତ ମସ୍ତି କରିଥିଲୁ। ତ ମୁଁ ତ ପୁରା ଫୁଲ୍, ଏତେ ଲଙ୍ଗ ଭିଡ଼ିଓ ହେଇଯିବ, ସେଥିପାଇଁ ସବୁ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖେଇ ଦେଉଛି। ତ ଏତିକି ଭିଡ଼ିଓ କରିସାରିଲା ପରେ ସମସ୍ତଙ୍କୁ ପୁଣି ଭୋକ ଲାଗିଥିଲା। ଟିକେ ଖାଉଥିଲୁ ଆଉ ଟିକେ ଡ୍ୟାନ୍ସ କରୁଥିଲୁ। ତାପରେ ଆସିଯାଇଥିଲା ପାନିପୁରୀ। ପାନିପୁରୀ ତ ନହେଲେ ନ ଚଳେ ନା। ଏଇଟା ତ ସବୁ ଲେଡ଼ିଜ୍ ଆଉ ଗର୍ଲସ, ପ୍ରାୟତଃ ସମସ୍ତଙ୍କର ବହୁତ ଫେଭରେଟ୍। ତ ସମସ୍ତେ ବସି ପଡ଼ିଥିଲେ ଗୋଲ ହେଇକି ଆଉ ଟୁଟ୍ ପଡ଼, ମାନେ ଆରାମସେ ବସିକି ଖାଉଥିଲେ। ଏତିକିରେ ମୋର ଚୁନୁ ମୁନୁ ପଳେଇ ଆସିଥିଲେ ଆଉ ମୋ ସାନ ଝିଅ ଭିତରେ ଦୋଳି ଖେଳିଥିଲା। ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଦେଖେଇବି ପାର୍ଟ 2ରେ ଆମ କ୍ୟାମ୍ପସରେ କେମିତି ହୋଲି ଖେଳୁ। ତ ଏତିକି ଡ୍ୟାନ୍ସ ଭିତରେ କିଛି ଜଣ ବାହାରି ପଡ଼ିଥିଲେ କି ଯେ ଡିନର ପ୍ରିପେୟାର ପାଇଁ। ତ ସେମାନେ ଚାଲିଥିଲେ ଛୋଲେ ଆଉ ଭଟୁରେ ବନେଇବା ପାଇଁ। ରିଏଲି ବହୁତ ଟେଷ୍ଟି ହେଇଥିଲା ଛୋଲେ ଭଟୁରେ, ସାଲାଡ଼ ବି ଥିଲା। ତ ଆମେମାନେ କିଛି ଜଣ ଖାଇ ବସିଥିଲୁ। ଯେଉଁମାନେ ଛୋଟ ଛୁଆ, ଜଲ୍ଦି ଖାଇଦେଇ ଆଉ ଆରାମସେ ସେମାନଙ୍କୁ ବାଏ ବାଏ କରି ଘରକୁ ଫେରି ଆସିଥିଲୁ। ଏ ହେଲା ଆମ ସେଲିବ୍ରେସନ। Bye bye.